Hi friends, welcome or welcome back to my mini vlog। ତ ବହୁତ ଦିନ ପରେ ମୁଁ ଆଜି ଟିକେ ଯାଉଥିଲି କଲେଜ। ଆଉ କେଉଁ କାମରେ ଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏଇଠି ମୁଁ ଆଉ ମୋ ସାଙ୍ଗ ବାହାରିକି ପଳେଇ ଆସିଥିଲୁ ସକାଳ 8ଟାରୁ କଲେଜ ଯିବା ପାଇଁ। କଲେଜରେ ଆସିକି ପହଞ୍ଚି ଯାଇଥିଲୁ। ତ ଆଜି ବହୁତ ଦିନ ପରେ ମୋ ସାଙ୍ଗମାନଙ୍କ ସହିତ ବି ମୋର ଦେଖା ହେଲା। ତାପରେ ସେମାନଙ୍କ ସହ ଟିକେ ଗପସପ କରିକି ଆମେ ବାହାରି ଯାଇଥିଲୁ ଆମର ମେନ୍ କାମରେ। ମାନେ ଆଜି ଆମର ସାର୍ଟିଫିକେଟ୍ ଦିଆହେଉଥିଲା। ତ ଆମକୁ କହିଥିଲେ କି 8ଟାରୁ 11ଟା ଭିତରେ ସାର୍ଟିଫିକେଟ୍ ଦିଆହେଉଛି, ଆସିକି ନେଇଯାଅ। ତ ଆମେ ବି ସେଥିପାଇଁ ବେଶୀ ଖରାରେ ନ ଯାଇକି ଶୀଘ୍ର ଶୀଘ୍ର ଯାଇକି ସିଗ୍ନେଚର୍ କରିକି ସାର୍ଟିଫିକେଟ୍ ନେଇ ଆସିଲୁ। ଫ୍ରେଣ୍ଡସ୍, 3 ବର୍ଷ ତଳେ ଆମେ ଆସିଥିଲୁ ଦିନେ ଆଡ଼ମିସନ୍ କରିବା ପାଇଁ ଆଉ ଆଜି ଆସିଛୁ ଆମେ ସାର୍ଟିଫିକେଟ୍ ନେବା ପାଇଁ। 3 ବର୍ଷ କେତେବେଳେ ଯେ ସରିଗଲା, ତା ସହ ଆମ ଗ୍ରାଜୁଏସନ୍ ବି ସରିଗଲା ଆଉ ଆଜି ଆମେ ସାର୍ଟିଫିକେଟ୍ ନେଉଛୁ। ତ ସବୁ ସାଙ୍ଗମାନଙ୍କ ସହ ବହୁତ ଦିନ ପରେ ଦେଖା ହେଇକି ସମସ୍ତେ ଆମେ ଏଇଠି ଟିକେ ଗପସପ କରିଥିଲୁ। ତ ଆମ ସମସ୍ତଙ୍କୁ ଟିକେ ଖୁସି ବି ଲାଗିଲା। ଟିକେ ଫଟୋ ଫଟୋ ବହୁତ ସାରା ଉଠେଇଲୁ। ତ ମାଇଗ୍ରେସନ୍ ପାଇଁ ଆମକୁ ଏଠି କହିଲେ କି ଜେରକ୍ସ କରିକି ଆଣ ଆଉ ଗୋଟେ ଗୋଟେ ରସିଦ କାଟିକି ଆଣ। ତ ଆମେ ଏଠି ପଇସା ଡିପୋଜିଟ୍ କରିକି, ରସିଦ କାଟିକି ଆଉ ଜେରକ୍ସ କରିକି ନେଇ ଆସିଲୁ। ଦେନ୍ ମୁଁ ଏମାନଙ୍କୁ ଆଉ ଥରେ ଥରେ ଟିକେ ଦେଖେଇ ଦେଉଛି, କାରଣ ଏମାନେ ମୋ ବ୍ଲଗ୍ରେ ପୁଣି କେବେ ଆସିବେ ମୁଁ ଜାଣିନି ସାଙ୍ଗମାନେ। ଆଉ ଦେଖୁଛନ୍ତି ତ, ଏଇ 9ଟା ବେଳକୁ କେତେ ଜୋରରେ ଖରା ହେଉଛି। ଯାହା ହଉ, ଆମେ ଶୀଘ୍ର ଆସିକି ଶୀଘ୍ର ସାର୍ଟିଫିକେଟ୍ ନେଇକି ପଳେଇ ଆସିଛୁ। ତ ଏଠି ସବୁ କାମ ସରିଲା ପରେ ଏଠି ଆମେ ଘରକୁ ଯିବା ପାଇଁ ବାହାରୁଥିଲୁ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।